ଭାଇ ଡ୍ରଇଂ ଆଜି କାହିଁକି କଲି? ତ ମାଲିକ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନ୍ୟୁ ପେନ୍ସିଲ୍ ଆଣିଥିଲି ଆଉ ସେ ପେନ୍ସିଲ୍କୁ ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଗଲା। ଛୋଟବେଳେ ତ ଆମେ ଆଉ ବଜାର ଯାଇପାରୁନା, ତ ମୋ ବାବାଙ୍କୁ କହେ, ରବର ଥିବା ପେନ୍ସିଲ୍, ଲମ୍ବା ସ୍କେଲ୍ ଆଣିଥିବ। ଆଉ ଠିକ୍ 6ଟା 7ଟା ବେଳେ ମୁଁ ଅନେଇ ବସିଥାଏ, କେତେବେଳେ ବାବା ଆସିବେ। ଥରେ ଫୋନ୍ କରିଦିଏ, କାଳେ ମନେ ଥିବ କି ନାହିଁ। ଆଉ ଯେତେବେଳେ ତାଙ୍କ ଗାଡ଼ିର ସାଉଣ୍ଡଟି ଶୁଣାଯାଏ, ଆଉ କ'ଣ ଗୋଡ଼ ରହି ଘରେ, ସିଧା ବାବାଙ୍କ ପାଖରେ। ଆଉ ସେ ଜିନିଷ ଦେଖି ମନ ପୁରା ଖୁସି ହେଇଯାଏ। ଆଉ ସେ ସମୟ ନାହିଁ ଏବେ। ସେ କଥା କହିଲେ କହନ୍ତି, "ତୁ ତ ଯାଉଛୁ ଡେଲି, ପଇସା ନେଇଯା, ନେଇ ଆସିବୁ।" ସିଏ କ'ଣ ବୁଝିବେ, ସିଏ ଆଣିବା ଜିନିଷ ଆଉ ମୁଁ ଆଣିବା ଜିନିଷ ଭିତରେ ଫରକ କ'ଣ? ତ ସମୟ ଅନୁସାରେ ଆମେ ବି ବଦଳାଉଛୁ, ସମୟ ବି ବଦଳୁଛି। ସମୟ ତ କାହା ପାଇଁ ଅପେକ୍ଷା କରେନି କି ରହିଯାଏନି। ଯଦି ମୋତେ କିଏ ପଚାରିବ ତ ତୋର କ'ଣ ଦରକାର, ମୁଁ କହିବି, ମୋ ଛୋଟବେଳ ଦିନ ମୋତେ ଫେରାଇ ଦିଅ। ତ ଆପଣମାନଙ୍କ ସହ ଏମିତି କିଛି ଘଟିଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ମୋ ଡ୍ରଇଂଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏଇଠି ମୁଁ ଧନ୍ୟବାଦ ଦେବି ରବର ସ୍କେଲ୍ ପେନ୍ସିଲ୍କୁ, କାରଣ ତାଙ୍କର ବି ଅବଦାନ ଅତୁଳନୀୟ ଅଟେ। ତ ଏଠି ଗୋଟେ ମୋ ଭାଇର ଡ୍ରଇଂ କରିଥିଲା ଆଉ ଡ୍ରଇଂଟି କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଆଉ ଏଇଟା ହେଉଛି ଫାଇନାଲ୍ ଲୁକ୍।